ନୂଆପଡ଼ା ଜିଲ୍ଲା କୋମନା ଥାନା 353 ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କୋମନା ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମୃତକ ସ୍ୱାମୀ ସ୍ତ୍ରୀ ହେଲେ ତରବଡ଼ ଗାଁର ଗାଜେନ୍ଦ୍ର ଦଣ୍ଡସେନା ଓ ସ୍ତ୍ରୀ ସୁଦେଶନା ଦଣ୍ଡସେନା। ଝିଅ ଓ ଜ୍ୱାଇଁଙ୍କ ପାରିବାରିକ କଳହର ସମାଧାନ ପାଇଁ ବଙ୍ଗମୁଡ଼ା ଯାଇଥିଲେ। ଫେରୁଥିବା ବେଳେ ରାୟପୁର ପଟୁ ଗୋପାଳପୁର ଆଡ଼କୁ ଯାଉଥିବା ଟ୍ରକ୍ ସହ ସେମାନଙ୍କ ବୋଲେରୋ ଗାଡ଼ି ଧକ୍କା ହୋଇଥିଲା। ଘଟଣାସ୍ଥଳରେ କୋମନା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆପଡ଼ାରୁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ। ଯୁଧିଷ୍ଠିର, ଯେଉଁ ଦୁର୍ଘଟଣା ଘଟିଛି କୋମନା ଥାନା 353 ଜାତୀୟ ରାଜପଥ ନିକଟରେ, ତେବେ କିଏ କିଏ ବୋଲେରୋରେ ଥିଲେ ଏବଂ ଯେଉଁ 5 ଗୁରୁତର ହୋଇଛନ୍ତି ସେମାନେ କ'ଣ, ଯେଉଁ ଦମ୍ପତି ମୃତ ହୋଇଛନ୍ତି ସେମାନଙ୍କ କେଉଁ କେଉଁ ମାନେ କାର ମଧ୍ୟରେ ଥିଲେ ଜାଣିବାକୁ ଚାହିଁବା। ଦେଖନ୍ତୁ ସ୍ୱପ୍ନା, ଗତକାଲି ବିଳମ୍ବିତ ରାତି ପ୍ରାୟ 10:30 to 11 ମଧ୍ୟରେ ଏକ ହୃଦୟ ବିଦାରକ ପୁରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। କୋମନା ଥାନା ନିକଟ 353 ଜାତୀୟ ରାଜପଥ ବିଲେଞ୍ଜୋର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଆଉ ମାଲ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ହେଇଥିଲା, ଫଳରେ ବୋଲେରୋ ଆଉ ଟ୍ରକ୍ ମଧ୍ୟରେ ଜୋରଦାର ଟକ୍କର ହେଇଥିଲା ଏବଂ ବୋଲେରୋରେ ଥିବା 7 ଜଣଙ୍କ ମଧ୍ୟରେ 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ ହୋଇଯାଇଥିଲେ। ଆଉ ମୃତ 2 ଜଣ ହେଲେ ସ୍ୱାମୀ ସ୍ତ୍ରୀ ତରବୋଡ ଗାଁର ଗଜେନ୍ଦ୍ର ଡଣ୍ଡସେନା ଏବଂ ତାଙ୍କ ସ୍ତ୍ରୀ ସୁଦେଶନା ଡଣ୍ଡସେନା। ଆମ ପାଖରେ ଯାହା ସୂଚନା ଅଛି ସ୍ୱପ୍ନା, ଏମାନେ ଗତକାଲି ଗଜେନ୍ଦ୍ରଙ୍କ ଝିଅ ବଙ୍ଗମୁଣ୍ଡାରେ ଇଏ କରିଥିଲେ, ବିବାହ ଦେଇଥିଲେ ତାଙ୍କୁ, ଆଉ ତାଙ୍କ ଝିଅ ଏବଂ ଜ୍ୱାଇଁ ମଧ୍ୟରେ କିଛି ଦିନ ହେଲା ମନମାଳିନ୍ୟ କିଛି ରହିଥିଲା। ଆଉ ସେଇ ଘଟଣାକୁ ସେମାନେ ତାଙ୍କ ସମ୍ପର୍କୀୟଙ୍କ ସହିତ ଯାଇକି ବୁଝାମଣା କରି ଫେରୁଥିବା ସମୟରେ ଏଇ ଅଭାବନୀୟ ଘଟଣା ଦେଖା ଦେଇଛି ସ୍ୱପ୍ନା। ତେବେ ଯୁଧିଷ୍ଠିର, ଜାଣିବାକୁ ଚାହିଁବା, ଯେଉଁ ବୋଲେରୋ ଗାଡ଼ି ଧକ୍କା ହୋଇଛି, ତେବେ କ'ଣ ପାଇଁ ଧକ୍କା ହେଲା? ଟ୍ରକ୍ ବୋଲେରୋ ମଧ୍ୟରେ ଭାରସାମ୍ୟ ହରାଇ ଧକ୍କା ହେଲା ନା ଆଉ କିଛି କାରଣ? ଦେଖନ୍ତୁ ସ୍ୱପ୍ନା, ବିଲଞ୍ଜର ଛକ ନିକଟରେ ଏକ ଢାବା ରହିଛି, ଆଉ ସେଇ ଢାବା ପାଖରେ ପ୍ରାୟ ସମୟ ଟ୍ରକ୍ ମାନେ ଅଟକି ରହିଥାନ୍ତି। ସେଇ ସମୟରେ ଖଡ଼ିଆଲ ପଟୁ ତରବୋଡକୁ ଯିବା ସମୟରେ ବୋଲେରୋ ପ୍ରଥମ ଟ୍ରକ୍କୁ, ଯାହା ଆମ ପାଖରେ ସୂଚନା ଅଛି, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା ଆମକୁ କହୁଥିଲେ, ପ୍ରଥମ ଟ୍ରକ୍କୁ ବୋଲେରୋ କାଟି ଦେଇଥିଲା। ଦ୍ୱିତୀୟ ଟ୍ରକ୍ ତା ପଛପଟେ ଯୋଉ ଆସୁଥିଲା ତା ପାଖରେ ସାମ୍ନାରେ ମୁହାଁମୁହିଁ ଧକ୍କା ହେଇଥିଲା। ଆଉ ନିଜର ଜୀବନକୁ ବଞ୍ଚାଇବା ପାଇଁ ବୋଲେରୋ ଡ୍ରାଇଭର ଅନ୍ୟପଟେ କାଟି ଦେଇଥିଲେ, ଆଉ ସେଇଠି ବଡ ଧରଣର ଦୁର୍ଘଟଣା ହୋଇଯାଇଛି। ଆଉ 2 ଜଣଙ୍କ ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ 5 ଜଣଙ୍କୁ କୋମନା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ରାତିରେ, ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ସ୍ୱପ୍ନା। ନିହାତି ଭାବେ ଯୁଧିଷ୍ଠିର ପଟେଲ ଆପଣ ଯେଭଳି ସୂଚନା ଦେଉଥିଲେ, ନୂଆପଡ଼ା ଜିଲ୍ଲା କୋମନା ଥାନା 353 ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଟ୍ରକ୍ ଓ ବୋଲେରୋ ମଧ୍ୟରେ ଦୁର୍ଘଟଣା ଘଟି 2 ଦମ୍ପତିଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।